ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ ଏସ୍ ଏଡିଟିକ୍ସକୁ ସ୍ୱାଗତ କରୁଛି। ଆଜି ଜାଣନ୍ତୁ କିପରି ଜଣେ 70 ବର୍ଷୀୟ ଭିକାରୀ, ଯେଉଁ ମନ୍ଦିର ଆଗରେ ବସି ଭିକ ମାଗୁଥିଲେ, ସେ କେମିତି ସେ ମନ୍ଦିରକୁ ଦାନ କରିଛନ୍ତି, ତାଙ୍କ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି କହିବି। ଫୁଲବାଣୀରେ ରହୁଥିବା ଏହି ଭିକାରୀ ମହିଳା ଜଣଙ୍କ ଜଣେ ଭିନ୍ନକ୍ଷମକୁ ବିବାହ କରିଥିଲେ। ତାଙ୍କର କୌଣସି ଛୁଆ ପିଲା ନାହାନ୍ତି। 20 ବର୍ଷ ତଳେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆରପାରିକି ଚାଲି ଯାଇଛନ୍ତି। ଏକୁଟିଆ ବଞ୍ଚିବା ପାଇଁ ଜୀବନ ସାରା ସେ ଭିକ ମାଗିଛନ୍ତି। ଭିକ ମାଗି ଏତିକି ବର୍ଷ ହେଲା, ଭିକ ମାଗି ସେ ଯେଉଁ ଜୀବନ ସାରାର ସଞ୍ଚୟ କରିଥିଲେ ଯେଉଁ ଟଙ୍କା, ସେ ତା ମନ୍ଦିରକୁ ଦାନ କରିଛନ୍ତି। ତାଙ୍କର ନାମ ତୁଳା ବେହେରା। ଏଇଠୁ ଜଣାପଡ଼ୁଛି ଯେ ଧନ ଥିଲେ କେହି ଧନୀ ହୁଅନ୍ତିନି, ମନ ଥିଲେ ଧନୀ ହୁଅନ୍ତି। ଆଉ ସିଏ ତାଙ୍କ ସଞ୍ଚିତ, ମାଗିକି ଅବଶ୍ୟ ଖାଉଥିଲେ, ସେ ସଞ୍ଚିତ ଧନକୁ ଦାନ କରି ଆଜି ସମାଜର ଗୋଟେ ନୂଆ ନୂଆ ନିଦର୍ଶନ ଦେଇଛନ୍ତି। ଏ ହେଉଛନ୍ତି ସେ ମହିଳା ଜଣଙ୍କ। ଭାବୁଛି ତାଙ୍କର ଏଇ ପ୍ରୟାସ ନିହାତି ଭାବରେ ସମସ୍ତଙ୍କୁ ଉତ୍ସାହ କରିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care of all.